ହ୍ୟାଲୋ ହାଏ ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ରୁଦ୍ରର ଏକ ନୂଆ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ ରୁଦ୍ର ଏବେ କେତେ ବଢ଼ିଆ ନିଦରେ ଶୋଇଛି। ସବୁବେଳେ ସେ ଶୋଇବା ବହୁତ ହଇରାଣ କରେ, ଜମା ବି ଶୁଭେନି। ଯଦି ସେ ଶୋଇବ ଟିକେ ଶୋଇପଡ଼ୁଥିବ, ଉଠିକି ପୁଣି କାନ୍ଦିବ, ଟିକେ ଶୋଇବ ପୁଣି ଥରେ ଉଠିକି କାନ୍ଦିବ, ଏମିତି ବହୁତ ହଇରାଣ କରେ। ଆଜି କିନ୍ତୁ ଜମା ହଇରାଣ ନାହିଁ, ହରକତ ନାହିଁ, କିଛି ନାହିଁ, ପୁରା ବଢ଼ିଆ ନିଦରେ ଶୋଇଛି। ଆପଣମାନେ ଜାଣିଥିବେ କି ପାଗ ଆଜି କେତେ ଥଣ୍ଡା ଦେଇଛି, ଦିନସାରା ଜମା ବି ଖରା ନାହିଁ, ପୁରା ସେମିତି ପୁରା ମେଘ ପୁରା ଦିନସାରା ଲାଗିକି ରହିଛି, ପାଗ ପୁରା ଥଣ୍ଡା। ତ ସେଥିପାଇଁ ରୁଦ୍ରକୁ ମୁଁ ଆଜି ତା ବ୍ଲାଙ୍କେଟ୍ ଭିତରେ ରଖିଛି, ଯେହେତୁ ଛୋଟ ଛୁଆଙ୍କୁ ଥଣ୍ଡା ବହୁତ ଶୀଘ୍ର ଆଟାକ୍ କରେ, ସୋ ସେଥିପାଇଁ ତାକୁ ଆଜି ପୁରା ସେଫ୍ଲି ମୁଁ ପୁରା ବ୍ଲାଙ୍କେଟ୍ ଭିତରେ ରଖିଦେଇଛି। ତା ସକାଳୁ ପୁରା ତାର ନିତ୍ୟକର୍ମ ସବୁ ସାରି ଦେଇଛି, ତାର ତେଲ ଲଗେଇବା, ଗାଧେଇବା, ତାପରେ ତାକୁ ଡ୍ରେସଅପ୍ କରେଇବା, ତା କଳା ପାଉଡ଼ର ଟୋଟାଲି ପୁରା ସବୁ ସାରିକି ତାକୁ ବ୍ଲାଙ୍କେଟ୍ ଭିତରେ ଆଜି ରଖିଛି ମୁଁ। ଦେଖନ୍ତୁ, ସେ ସବୁବେଳେ ଯେତେବେଳେ ଶୁଏ କାନ୍ଦେ, ଭଲ ନିଦରେ ବି ଶୁଏନି। ଆଜି ଏତେ ବଢ଼ିଆ ନିଦରେ କ'ଣ ପାଇଁ ଶୋଇଛି ମୁଁ ଆପଣଙ୍କୁ ତାର ସିକ୍ରେଟଟା କହିବି। ସେ ଆଜି ତାକୁ ପ୍ୟାମ୍ପର୍ସ ୟୁଜ୍ କରିଦେଇଛି, ସେଥିପାଇଁ ବହୁତ ଭଲ ନିଦରେ ଶୁଏ। କିନ୍ତୁ ସବୁବେଳେ ମାନେ ଯେତେବେଳେ ଶୁଏ ଶୁଶୁ ଟିକେ କରିଦେଉଥିବ, ଉଠିକି ପୁଣି ଥରେ କାନ୍ଦିବ, ଟିକେ ଶୁଶୁ କରିଦେବ ପୁଣି ଉଠିକି କାନ୍ଦିବ, ଏମିତି ହୁଏ। ସେଥିପାଇଁ ଭଲ ନିଦରେ ସେ ଟିକେ ଶୋଇପାରେନି। ଆଜି କିନ୍ତୁ ପ୍ୟାମ୍ପର୍ସ ୟୁଜ୍ କରିଥିବାରୁ ବଢ଼ିଆ ବଢ଼ିଆ ନିଦରେ ଶୋଇଛି। ମୁଁ ସବୁବେଳେ ତାକୁ ପ୍ୟାମ୍ପର୍ସ ୟୁଜ୍ କରାଏନି, କାରଣ ପ୍ୟାମ୍ପର୍ସ ସବୁବେଳେ ୟୁଜ୍ କଲେ ପିଲାଙ୍କର ଇନଫେକ୍ସନ୍ ହେଇଯାଏ। କେତେ ଜାଗାରେ ମୁଁ ଦେଖିଛି ବହୁତ ପିଲାଙ୍କ ପ୍ରତି ବହୁତ ମାନେ ବ୍ୟାଡ଼୍ ଇଫେକ୍ଟ ପଡ଼ିଛି ପିଲାଙ୍କ ଉପରେ, ସ୍କିନିଂ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ କେତେ ଜାଗାରେ। ମୁଁ ସେଥିପାଇଁ ତାକୁ ସେତିକି ଏମର୍ଜେନ୍ସି ବେସ୍ରେ ପ୍ୟାମ୍ପର୍ସ ୟୁଜ୍ କରେ। ତ ବାବୁନର ଏତେ ସୁନ୍ଦର ନିଦ ପାଇଁ ସବୁ ମାନେ thanks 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 Pampers, ପ୍ୟାମ୍ପର୍ସକୁ ବହୁତ ଦେଖନ୍ତୁ କେତେ ହସୁଛି, ପ୍ୟାମ୍ପର୍ସ ଟାଇପ୍ର ପୁରା ପୁରା ସ୍ମାଇଲ୍। ସେ ଆଜି ବହୁତ ଖୁସି ପ୍ୟାମ୍ପର୍ସ ୟୁଜ୍ କରିକି। ସେ କଥା ଶୁଣିଲା ବେଳେ କେମିତି ହସୁଛି, ଆଖି ବନ୍ଦ ପାଟିରେ କିନ୍ତୁ ହସ। ବେଳେବେଳେ ସେ ଆଖି ଖୋଲିକି ଶୁଏ। ମୁଁ ନୂଆ ନୂଆ ଟାଇମ୍ରେ ସବୁବେଳେ ମୁଁ କହିବି ଶୋଇଛି ନା ଚେଇଁଛି, ଏମିତି ହସୁଥିବ। କୁହନ୍ତି ଛୋଟ ଛୁଆ ଯଦି ହସନ୍ତି ମନକୁ ମନ କୁହନ୍ତି ଯେ ତାକୁ ଷଠି ମା ହସଉଛି। ଆମର ଓଡ଼ିଆ ଘରେ ଆପଣମାନେ ଜାଣିଥିବେ, କୁହନ୍ତି ନାଇଁ ତାକୁ ଷଠି ମା ହସଉଛି ବୋଲି। ତ ସେ ହସେ, ନିଦରେ ନିଦରେ ବେଳେବେଳେ ହସେ, ଆଉ ଆଖି ଟିକେ ଟିକେ ଖୋଲିକି ଶୁଏ। ମୋତେ ବହୁତ ଖୁସି ଲାଗେ ତାକୁ ଦେଖିକି। ଦେଖନ୍ତୁ କେତେ ଆରାମରେ ଶୋଇଛି। ବେଳେବେଳେ ମନେ ପଡ଼ିଯାଏ ଆମେ ବି ସେମିତି କୁନି ଛୁଆ ହେଇଥିବା, ଆମେ ବି ସେମିତି ଆମକୁ ମାମା ଏମିତି ଶୁଆଇ ଦିଅନ୍ତି। ପୁରା ନିଦ ଜମା, ଇସ୍ ଆଖି ଟିକେ ଖୋଲୁଛି, ଆଖି ବନ୍ଦ କରୁଛି, ଖୋଲୁଛି ବନ୍ଦ କରୁଛି, ଲିକେଜ୍ ତ ନାହିଁ ଆଜି, ଆଉ ପୁରା ଯଦି ମନ ଖୁସି ମୋ ପୁଅର। ଆପଣମାନଙ୍କୁ ଯଦି ରୁଦ୍ର ଭଲ ଲାଗୁଛି, ରୁଦ୍ରର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗୁଛି। ଆଉ ରୁଦ୍ରର ଭିଡ଼ିଓ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ମୁଁ ଏବେ କହିଦେଉଛି ତା ପାଇଁ ସବସ୍କ୍ରାଇବ୍ କରିବା ପାଇଁ। ରୁଦ୍ର ଯେତେବେଳେ ନିଜେ କଥା କହିବେ ସେତେବେଳେ ଆପଣମାନଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। କେବେ ସେ ବଡ଼ ହେବ, କେବେ ସେ କଥା କହିବ। ହଁ କହିଦେଲା, ଜଲ୍ଦି ଆଖି ଖୋଲିକି ଟିକେ ଟିକେ କହିଦେଲା। ସେ ଜଲ୍ଦି ଜଲ୍ଦି ବଡ଼ ହେଇଯିବ, ଜଲ୍ଦି ଜଲ୍ଦି କଥା କହିବ, ଆପଣମାନଙ୍କ ସହିତ କଥା ହେବ। ଆଉ ଆପଣମାନେ ସବୁବେଳେ ତା ମାନେ ତା ଉପରେ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଭଲ ପାଇବା ରଖିଥାନ୍ତୁ। ଏହିପରି ରୁଦ୍ରକୁ ଭଲ ପାଇବା ଦେଇଥାନ୍ତୁ। ଦେଖନ୍ତୁ, ଏବେ ଧୀରେ ଧୀରେ ତା ନିଦ ବୋଧେ ଭାଙ୍ଗିବାକୁ ଯାଉଛି। ନିଦ ବହୁତ ଟାଇମ୍ ହେଲା ଶୋଇପଡ଼ିଲାଣି ନା, ସେଥିପାଇଁ ସେ, ଓହୋ, ନିଦ ନିଦ ପ୍ରବଳ ଜୋରେ, ପ୍ରବଳ ନିଦ। ପୁଣି ଥରେ ଶୋଇପଡ଼ିଲା। ତ ଆପଣମାନେ ଏହିପରି ଭାବରେ ରୁଦ୍ର ଭିଡ଼ିଓ ଦେଖିବେ, ତାକୁ ଭଲ ପାଇବା ଦେବେ। ଆଉ କ'ଣ କହିବି? ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା ରୁଦ୍ର ସହିତ, ରୁଦ୍ର ହସୁଥିବ। ରହୁଛି, ଜୟ ଜଗନ୍ନାଥ।